ଦିନେ ସ୍ୱାମୀ ଲେଟ୍ରେ ଫେରିବାରୁ ସ୍ତ୍ରୀ କେବଳ ପଚାରିଲା କି ତୁମେ କାହିଁକି ଘରକୁ ଲେଟ୍ରେ ଫେରିଲ? ସେଇଠୁ ସ୍ୱାମୀ ସ୍ତ୍ରୀକୁ ବହୁତ କଥା କହିଲା, ବହୁତ ଗାଳି କଲା, ମାଡ଼ ବି ମାରିଲା, କିନ୍ତୁ ସ୍ତ୍ରୀ ଚୁପ୍ ହେଇ ରହିଲା। ସେଦିନ ରାତିରେ ଖାଇବା ପିଇବା ସରିଲା, ସେମାନେ ସବୁ ଶୋଇଲେ। ସକାଳୁ ଯେତେବେଳେ ସ୍ୱାମୀ ଉଠିଲା, ତା'ର ଭୁଲକୁ ସେ ବୁଝିପାରିଲା। ଭୁଲକୁ ସେ ବୁଝିପାରିଲା ପରେ ତା ସ୍ତ୍ରୀକୁ ତା ପାଖକୁ ଡାକିଲା, କହିଲା ଏଇଠି ବସ। ସ୍ତ୍ରୀ ଆସି ତା ପାଖରେ ବି ବସିଲା, ହସିକି ବି ତା ସହିତ କଥା ହେଲା। ହସିକି ଯେତେବେଳେ ସ୍ତ୍ରୀଟି ତା ସହିତ କଥା ହେଲା, ସେଇଠୁ ସ୍ୱାମୀ ତାକୁ ପଚାରିଲା କି ମୁଁ ତୁମକୁ କାଲି ରାତିରେ ଏତେ କଥା କହିଲି, ମାଡ଼ ବି ମାଇଲି, ବିରକ୍ତି ବି ହେଲି, କିନ୍ତୁ ତୁମେ ମୋ ଉପରେ ରାଗିନ ଜମା, କ'ଣ ପାଇଁ? ସ୍ତ୍ରୀ କହିଲା ମୋ ରାଗ ଶାନ୍ତ ହେଇଯାଇଛି। ସେଇଠୁ ସ୍ୱାମୀ କହିଲା ତୁମ ରାଗ ଶାନ୍ତ ହେଇଯାଇଛି କେମିତି? ମୁଁ ତ ତୁମକୁ ଏତେ କଥା କହିଲି, ମାଡ଼ ବି ମାଇଲି, ତୁମେ ତ ପଦୁଟିଏ ବି ମୋତେ କିଛି କହିଲନି। ସେଇଠୁ ସ୍ତ୍ରୀ ଉତ୍ତର ଦେଲା କି ମୁଁ ଟଏଲେଟ୍ ସଫା କରିଦେଇଛି, ସେଥିପାଇଁ ମୋ ରାଗ ଶାନ୍ତ ହେଇଯାଇଛି। କହିଲା ଟଏଲେଟ୍ ସଫା ସହିତ ତୁମ ରାଗର କି ସମ୍ପର୍କ? କହିଲା ସମ୍ପର୍କ ଅଛି ନା। କହିଲା କେମିତି? କହିଲା ମୁଁ ଟଏଲେଟ୍ ସଫା କରିଦେଲେ ମୋ ରାଗଟି ଶାନ୍ତ ହେଇଯାଏ। ସେଇଠୁ ସ୍ୱାମୀ ପଚାରିଲା କେମିତି? ସ୍ତ୍ରୀ ଉତ୍ତର ଦେଲା କି ଟଏଲେଟ୍ଟା ମୁଁ ତୁମ ଟୁଥ୍ ବ୍ରସ୍ରେ ସଫା କରିଦିଏ ଏବଂ ମୋ ରାଗଟି ଶାନ୍ତ ହେଇଯାଏ।